ଭଲ କ୍ରିମ୍ ଖୋଜୁଛନ୍ତି କି ଯେଉଁଟା ଆପଣଙ୍କର ପିମ୍ପଲ୍ସର ବ୍ରଣର ଏକ୍ନିର ଦାଗ କମ୍ କରିବ, ଦାଗକୁ ହଟେଇଦେବ, ତା ସହିତ ସ୍କିନ୍କୁ ଗୋରା କରିବ, ସ୍କିନ୍କୁ ନରମ କରିବ, ଚିକଣ କରିବ, ତେବେ ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବେଷ୍ଟ ପ୍ରଡ଼କ୍ଟ ବା ବେଷ୍ଟ କ୍ରିମ୍ ପ୍ରଡ଼କ୍ଟ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତେବେ ଏ କ୍ରିମ୍ ଏକଦମ୍ ଆୟୁର୍ବେଦିକ ବିନା କେମିକାଲରେ, ଯେଉଁଟା ଆମର ସ୍କିନ୍ ପାଇଁ ଇନଗ୍ରେଡ଼ିଏଣ୍ଟସ ହର୍ବାଲ ଇନଗ୍ରେଡ଼ିଏଣ୍ଟସ ସ୍କିନ୍ରେ ରିମେଡ଼ି ଭାବେ ୟୁଜ୍ କରାଯାଏ ସେଇଥିରେ ହିଁ ନିର୍ମିତ। ତେବେ ଏଇ କ୍ରିମ୍ ପୁରୁଣା, କାହିଁକିନା ମୁଁ ଆଗରୁ ୟୁଜ୍ କରିଥିଲି ଆଉ ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଛି। ନମସ୍କାର, ଜୟ ଜଗନ୍ନାଥ, ମୁଁ ପଦ୍ମିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବିୟୁଟି ଟିପ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ନେଇକି ଆସିଛି ଗୋଟେ କ୍ରିମ୍ ଯେଉଁଟାକି ବହୁତ ବଢ଼ିଆ କ୍ରିମ୍। ଯଦି ଆପଣଙ୍କର ପିମ୍ପଲ୍ସ ହେଇଛି, ଆକ୍ନି ହେଇଛି, ତା'ର ଦାଗ ରହିଯାଇଛି, ମୁହଁରେ ଗାତ ହେଇଯାଇଛି, ସ୍କ୍ରେଚ୍ ହେଇଯାଇଛି, ତାହେଲେ ଏଇ ରୂପ ମନ୍ତ୍ର ରିଏଲି କାମ କରେ। ମୁଁ ଆକୁ ନିଜେ ୟୁଜ୍ କରିଛି ଆଉ ବହୁତ ମାନେ ଚିପ୍ ରେଟ୍ରେ ବହୁତ ଭଲ କ୍ରିମ୍। ତ ଆକୁ ଆପଣ ଟ୍ରାଏ କରିକି ଆପଣଙ୍କର ପିମ୍ପଲ୍ସର ଦାଗକୁ କମ୍ କରିପାରିବେ, ତା ସହିତ ଆପଣ ସ୍କିନ୍କୁ ଗୋରା ମଧ୍ୟ କରିପାରିବେ। ତେବେ ଏଇଟା ହେଉଛି ବିଲକୁଲ ବି 12 ହର୍ବ ରହିଛି, ଆୟୁର୍ବେଦିକ ହର୍ବାଲ କ୍ରିମ୍, ଯେଉଁଟାକି ଆପଣଙ୍କୁ ଧୀରେ ଧୀରେ ସ୍କିନ୍ର ପ୍ରୋବ୍ଲେମ୍ସ ଦୂର କରିକି ସ୍କିନ୍କୁ ଗୋରା କରିଥାଏ, ଚିକଣ କରିଥାଏ, ନରମ କରିଥାଏ, ଯାହାକୁ କି ପ୍ରତିଦିନଟା ଏଠି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଦେଖିପାରୁଥିବେ। ତେବେ ଏହାର ହିନ୍ଦୀ ରିଭ୍ୟୁ ମୋର ହିନ୍ଦୀ ଚ୍ୟାନେଲରେ ଅଛି, ତେଣୁକରି ଚାହିଁଲି ଏଇଟା ଆପଣଙ୍କ ସହିତ ବି ସେୟାର କରିଦିଏ। ତେବେ ଏଥିରେ ଅଛି ଏଲୋଭେରା, ଅଛି ଏଲୋଭେରା ସ୍କିନ୍ ପାଇଁ ବହୁତ ଭଲ, ଆପଣମାନେ ସମସ୍ତେ ଜାଣିଥିବେ। ତା ସହିତ ଏଠି ଅଛି ତୁଳସୀ, ଅଛି ଯେଉଁଟାକି ଆଣ୍ଟିସେପ୍ଟିକ, ହଳଦୀ ଅଛି, ଗାଜର ଅଛି, ଲେମ୍ବୁ ଅଛି, ଖିରା ବା କାକୁଡ଼ି ଅଛି, ତା ସହିତ ବାଦାମର ତେଲ ରହିଛି, ସେଓର ମଧ୍ୟ ପଲ୍ପ ୟୁଜ୍ କରାହେଇଛି, ଦ୍ରାକ୍ଷ ଅଛି, ୟଷ୍ଟି ମଧୁ ଅଛି, ନିମ ମଞ୍ଜିରୁ ତେଲ ଅଛି, ତା ସହିତ ଚନ୍ଦନ ମଧ୍ୟ ଅଛି। ତେବେ ଏହିସବୁର ରିମେଡ଼ି ଆମେ କରିଥାଉ ସ୍କିନ୍କୁ ଗୋରା କରିବା ପାଇଁ, ଚିକଣ କରିବା ପାଇଁ, ସ୍କିନ୍ରୁ ଦାଗ ହଟେଇବା ପାଇଁ। ତେବେ ନିଶ୍ଚିତ ଭାବରେ ଏଇ କ୍ରିମ୍ଟି ବହୁତ ଭଲ କାମ କରେ, ମୁଁ ଆପଣ ନିଜେ ଏକ୍ସପିରିଏନ୍ସ କରିଛି। ଆପଣଙ୍କ ସ୍କିନ୍କୁ ଗୋରା କରିବ, ତା ସହିତ ଦାଗ ମଧ୍ୟ ବହୁତ ଶୀଘ୍ର କମ୍ କରିଦିଏ, ଦୂର କରିଦିଏ। ତେବେ ଯଦି ଅଲଗା ବ୍ରାଣ୍ଡ ହିସାବରେ ଦେଖିବା, ଏଇଟା ନ୍ୟାଚୁରାଲ, ତା ସହିତ ହର୍ବାଲ ମଧ୍ୟ, ତା ସହିତ ସ୍କିନ୍କୁ ଗୋରା କରିବାରେ ମଧ୍ୟ ଯେତିକି ଆମର ଇନଗ୍ରେଡ଼ିଏଣ୍ଟ ସେଠି ରହିଛି ସେଇଟା ଆମ ସ୍କିନ୍ ପାଇଁ ବହୁତ ଭଲ। ଇଏ ଗୋଟେ କମ୍ପ୍ଲିଟ୍ ଆୟୁର୍ବେଦିକ ସ୍କିନ୍ କେୟାର୍, ଯେଉଁଟା ଆପଣ ୟୁଜ୍ କରିକି ନିଜେ ମଧ୍ୟ ଅନୁଭବ କରିପାରିବେ। ତେବେ ଅଲଗା ବ୍ରାଣ୍ଡକୁ ଯଦି ଦେଖାଯାଏ, ଏଇଟା ତା ହିସାବରେ ବହୁତ କମ୍ ଦାମ୍, କିନ୍ତୁ ବହୁତ ଭଲ ଆଉ ଭ୍ୟାଲୁ ଆଡ଼େଡ଼୍ କ୍ରିମ୍ ମଧ୍ୟ। ଭ୍ୟାଲୁ ଆକୁ ୟୁଜ୍ କରିକି ଆପଣ ମାନେ ୱର୍ଥ କରୁଛି, ଇଏ କ୍ରିମ୍ର ପଇସା ଯେତିକି ନେଉଛି ତା'ର କାମ ବହୁତ ଭଲ କରୁଛି। ଆଉ ଏଇଟା ଆୟୁର୍ବେଦିକ କ୍ରିମ୍, ଇଣ୍ଡିଆନ୍ ମେଡ଼୍, ତ ଆପଣ 3 ସପ୍ତାହ ପାଖାପାଖି ୟୁଜ୍ କରିକି ଦେଖିପାରିବେ ଇଏ ଆପଣଙ୍କ ସ୍କିନ୍କୁ କେତେ ସୁନ୍ଦର କରିଦେଉଛି ଆଉ ଗରା କରିଦେଉଛି, ତା ସହିତ ଦାଗ ମଧ୍ୟ କମ୍ କରୁଛି। ତେବେ ଆକୁ ଦିନରେ 2 ଥର ମାନେ ସକାଳ ସନ୍ଧ୍ୟା ୟୁଜ୍ କରିବେ, କ୍ଲିନ୍ ଫେସ୍ରେ ୟୁଜ୍ କରିବେ। କ୍ଲିନ୍ ଫେସ୍ରେ ଯେତିକି କ୍ୱାଣ୍ଟିଟି ଆପଣଙ୍କ ଫେସ୍ ପାଇଁ ଦରକାର ସେତିକି କ୍ୱାଣ୍ଟିଟି ନେଇକି ଜେଣ୍ଟଲି ମସାଜ କରିବେ ଆପଣଙ୍କ ସ୍କିନ୍ରେ, ଅବଜର୍ଭ କରିବା ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ କ୍ରିମ୍ ସ୍କିନ୍ରେ ଭଲ ଭାବେ ମିଳେଇ ନଯାଇଛି। ଛୁଆଙ୍କଠୁ ଆକୁ ଦୂରରେ ରଖିବେ। ଯଦି ଆପଣଙ୍କୁ ଲାଗୁଛି କିଛି ଇରିଟେସନ୍ ହେଉଛି ସ୍କିନ୍ରେ, ତାହେଲେ ମେ ବି ଆପଣଙ୍କୁ ସୁଟ୍ କରିନି, ଆପଣ ଡିସକଣ୍ଟିନ୍ୟୁ କରିପାରନ୍ତି କ୍ରିମ୍କୁ, କିନ୍ତୁ ମୋ ହିସାବରେ କ୍ରିମ୍ ସମସ୍ତଙ୍କୁ ସୁଟ୍ କରେ। ତେବେ ଏଇଟା ଅଲ୍ ସ୍କିନ୍ ଟାଇପ୍, ଘରର ସମସ୍ତେ ଆକୁ ୟୁଜ୍ କରିପାରିବେ, ଯେକୌଣସି ସ୍କିନ୍ ଟାଇପ୍ ହେଇଥାଉ ନା କାହିଁକି। ତା ସହିତ ଯେହେତୁ ଏଇଟା ଆୟୁର୍ବେଦିକ ପିଓର ଅଛି, କେମିକାଲ ବହୁତ ବେଶୀ ୟୁଜ୍ କରାହେଇନି, ହଁ କିନ୍ତୁ କେମିକାଲ ତ ୟୁଜ୍ ହେଇଛି କାହିଁକିନା ମୁଁ କ୍ରିମ୍କୁ ଷ୍ଟୋର କରିକି ରଖୁଛି ବହୁତ ଦିନ ପର୍ଯ୍ୟନ୍ତ। ତେବେ ଏଇଟା ଆୟୁର୍ବେଦିକ କ୍ରିମ୍, ଇଣ୍ଡିଆନ୍ ମେଡ଼୍, ଆପଣ ଚାହିଁଲେ ଆକୁ ବିନା ସାଇଡ଼୍ ଇଫେକ୍ଟରେ ୟୁଜ୍ କରିପାରିବେ। ତେବେ ଆକୁ ଯେକୌଣସି ଦୋକାନରେ ମାର୍କେଟ ଲୋକାଲ ମାର୍କେଟରେ ପାଇଯିବେ, ନହେଲେ ଆପଣ ଆକୁ ଅନଲାଇନ୍ ମଗେଇବା ପାଇଁ ଚାହୁଁଥିଲେ ମଗେଇ ପାରିବେ। ଏଇଟା ହେଉଛି 60 ଗ୍ରାମର କ୍ରିମ୍, ତା'ର ଦାମ୍ ହେଉଛି 196 ଟଙ୍କା ପାଖାପାଖି, କିନ୍ତୁ ଯଦି ଆପଣ 30 ଗ୍ରାମର ଆଣିବେ 100 ଟଙ୍କା ଭିତରେ 98 ରୁପିଜ୍ ବା 98 ଟଙ୍କାରେ ମିଳିଯିବ। ଏଥିରେ ବ୍ୟବହୃତ ହୋଇଥିବା 12 ହର୍ବ ଇନଗ୍ରେଡ଼ିଏଣ୍ଟସ ସ୍କିନ୍ ପାଇଁ ବହୁତ ଭଲ, ସ୍କିନ୍ ପାଇଁ ବେନିଫିସିଆଲ। ତେବେ କ୍ରିମ୍ ଏହାର ଟିକେ ଥିକ୍ ଟାଇପ୍ର ରହୁଛି, କିନ୍ତୁ ପିଙ୍କିସ୍ କଲର୍ର ରହୁଛି ଆଉ ତା'ର ବାସ୍ନା ମଧ୍ୟ ଭଲ ହେଇଥାଏ, ତା ସହିତ ଟ୍ୟୁବ୍ ପ୍ୟାକ୍ରେ ଆସୁଛି। ତେବେ ସେୟାରିଙ୍ଗ ଇଜ୍ କେୟାରିଙ୍ଗ, ମୁଁ ଭଲ ଏକ୍ସପିରିଏନ୍ସ ହେଇଥିଲା ତେଣୁକରି ଆପଣମାନଙ୍କ ସହିତ ସେୟାର କଲି। ତେବେ ଏ ଥିଲା ଭିଡ଼ିଓଟି, ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍।
करेंगे। ये भिडियो देखते बहुत बहुत धन्यवाद। पुणी देखा नुआ भिडियो सहित। नमस्कार। जय जगन्नाथ।